ତେବେ ଆଜିର ଆମ ଆଲୋଚନାର ବିଷୟ ହେଉଛି ସହଜ ସୁଖର ଖୋଜ। ଆମ ପାଖରେ ଏମିତି କିଛି ଛୋଟ ଛୋଟ କାହାଣୀ ଅଛି ଯାହା ଆମ ଦୈନନ୍ଦିନ ଜୀବନରୁ ନିଆଯାଇଛି, ମାନେ କିଛି ବଡ଼ ଘଟଣା ନୁହେଁ। ଏକଦମ ସାଧାରଣ ମୁହୂର୍ତ୍ତର କଥା। ହଁ, ସେହି ସାଧାରଣ ମୁହୂର୍ତ୍ତ ଯେଉଁଠି ଚରିତ୍ରମାନେ ଏକ ପ୍ରକାରର, କେମିତି କହିବି, ଭାରିପଣ ଅନୁଭବ କରନ୍ତି। ଏହି ଭାରିପଣ ଶବ୍ଦଟା ବହୁତ ସଠିକ୍। ଏହା ଦୁଃଖ ନୁହେଁ କି ଚିନ୍ତା ବି ନୁହେଁ। ନା ନା, ସେମିତି କିଛି ନୁହେଁ। ଏହା ଏକ ଅଜଣା ବୋଝ ପରି, ଯେମିତି ସବୁକିଛି ଠିକ୍ ଲାଗୁଛି କିନ୍ତୁ ତଥାପି କିଛି ଗୋଟେ ଠିକ୍ ଲାଗୁନି। ଠିକ୍। ତେବେ ଚାଲନ୍ତୁ ଏହି ଭାରିପଣଟା କ'ଣ ଆଉ ଏହା ପଛର କାରଣ କ'ଣ ତାକୁ ଟିକେ ଖୋଲିକି ଦେଖିବା। ଆଉ ଆମେ ଏହି କାହାଣୀଗୁଡ଼ିକରେ ଦେଖିବା ଯେ ଏହି ଭାରିପଣ ପ୍ରାୟତଃ ବାହାର ପରିସ୍ଥିତି ଯୋଗୁଁ ନୁହେଁ, ଆଚ୍ଛା। ବରଂ ଆମ ଭିତରେ ଗୋଟେ ଅନବରତ ଖୋଜାଖୋଜି ଚାଲିଥାଏ। ସେଇଟା ପାଇଁ ଆମେ କିଛି ଗୋଟେ ଖୋଜୁଥାଉ, ଆଉ ସେଇ ଖୋଜିବାଟା ହିଁ ଆମକୁ ଭାରି କରିଦିଏ। ବହୁତ ଆକର୍ଷଣୀୟ କଥା। ତାହେଲେ ପ୍ରଥମ କାହାଣୀରୁ ଆରମ୍ଭ କରିବା। ଏହା ରବି ନାମକ ଜଣେ ବ୍ୟକ୍ତିଙ୍କର। ରବି ପ୍ରତିଦିନ ଅଫିସ ଯାଆନ୍ତି, ବାଟରେ ଦୋକାନ ବଜାର ଦେଖନ୍ତି। ସବୁଠି କିଛି ନା କିଛି ବିକ୍ରି ହେଉଛି, ଖାଦ୍ୟ, ପୋଷାକ, ଫୋନ୍, ସବୁ କିଛି। ହଁ। ତ ଦିନେ ତାଙ୍କ ମନକୁ ଆସିଲା, ଯଦି ସବୁ ଜିନିଷ ବିକ୍ରି ହେଉଛି ତେବେ ଖୁସି କାହିଁକି ବିକ୍ରି ହେଉନି? ବହୁତ ସରଳ କିନ୍ତୁ ଗଭୀର ପ୍ରଶ୍ନ। ସେଇଦିନ ଅଫିସରେ ଟିକେ ମନ ଭଲ ନଥିଲା, ତେଣୁ ସେ ଅନଲାଇନରେ କିଛି ଜିନିଷ ଅର୍ଡର କରିଦେଲେ। ଆଚ୍ଛା। ଆଉ କିଛି ମୁହୂର୍ତ୍ତ ପାଇଁ ତାଙ୍କୁ ବହୁତ ହାଲୁକା ଲାଗିଲା। କିନ୍ତୁ ଅର୍ଡର ଦେଇ ଫୋନ୍ ରଖିବା ପରେ ସେଇ ପୁରୁଣା ଭାରିପଣଟା ପୁଣି ଫେରି ଆସିଲା। ଏହା ଏକ ବହୁତ ସାଧାରଣ ଅନୁଭବ। ଆମେ ଭାବୁ ଯେ କିଛି ନୂଆ ଜିନିଷ କିଣିଲେ ଆମେ ଖୁସି ହୋଇଯିବା। ହଁ, ଲାଗେ ତ। କିନ୍ତୁ ସେହି ଖୁସିଟା ବହୁତ କମ୍ ସମୟ ପାଇଁ ରହେ। ଏହାକୁ ହେଡୋନିକ୍ ଟ୍ରେଡମିଲ୍ ବୋଲି କୁହାଯାଏ। ହଁ, ଆମେ ଗୋଟେ ଟ୍ରେଡମିଲ୍ ଉପରେ ଦୌଡ଼ିବା ପରି ଦୌଡୁଥାଉ, କିନ୍ତୁ କୋଠି ପହଞ୍ଚୁନାହୁଁ। ବୁଝିଲି। ତେବେ କିଣାକିଣି ତା ପ୍ରକୃତରେ ଖୁସି ପାଇଁ ନୁହେଁ, ନା। ବରଂ ସେଇ ଭାରିପଣରୁ ଟିକେ ସମୟ ପାଇଁ ଧ୍ୟାନ ହଟେଇବା ପାଇଁ। ଏକଦମ। କିନ୍ତୁ କାହାଣୀର ସବୁଠୁ ମଜାଦାର ଅଂଶ ହେଲା, ସେଦିନ ସନ୍ଧ୍ୟାରେ ରବି ଘରକୁ ଫେରିବା ବେଳେ ଫୋନ୍ ବ୍ୟବହାର କଲେନି କି ଗୀତ ବି ଶୁଣିଲେନି। ହୋ। କେବଳ ଚୁପଚାପ ଚାଲୁଥାନ୍ତି। ଆଉ ସେ ଦେଖିଲେ ଯେ ତାଙ୍କ ମନ ଧୀରେ ଧୀରେ ଶାନ୍ତ ହୋଇଗଲା। ବିନା କୌଣସି ଚେଷ୍ଟାରେ। ହଁ, ସେତେବେଳେ ସେ ବୁଝିଲେ ଯେ ଶାନ୍ତି କୌଣସି କାରବାର ବା ଟ୍ରାଞ୍ଜାକ୍ସନର ଫଳ ନୁହେଁ। ଏହି କାରବାର ଶବ୍ଦଟି ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ। ଏହା ଖାଲି ପଇସାର କାରବାର ନୁହେଁ। ଆଚ୍ଛା। ଏହା ଆମ ମନର ଏକ ଅଭ୍ୟାସ। ଆମେ ସବୁବେଳେ ଭାବୁ, ମୁଁ ଏହା କଲେ ମୋତେ ତାହା ମିଳିବ। ରବିଙ୍କ କାହାଣୀ ଦେଖାଉଛି ଯେ ଶାନ୍ତି କୌଣସି ଜିନିଷର ଯୋଗଫଳ ନୁହେଁ। ତାହେଲେ କ'ଣ? ବରଂ ଯେତେବେଳେ ଏହି ସବୁ ଯୋଗ ବିୟୋଗ, ସବୁ କାରବାର ବନ୍ଦ ହୋଇଯାଏ, ସେତେବେଳେ ଯାହା ବଳକା ରହେ ତାହା ହିଁ ଶାନ୍ତି। ବୁଝିଲି। ତେବେ ରବିଙ୍କ କ୍ଷେତ୍ରରେ ଏହା ଥିଲା ବାହାରୁ କିଛି କିଣିବାର କଥା, କିନ୍ତୁ ଏ ଖୋଜାଟା ତ ଆହୁରି ଭିତରେ ବି ଚାଲିଥାଏ, ଆମ ମୁଣ୍ଡ ଭିତରେ। ହଁ, ଠିକ୍। ସୂକ୍ଷ୍ମ ସ୍ତରରେ। ଏଇଠି ଆସୁଛି ମୀରାଙ୍କ କାହାଣୀ। ମୀରା ଜଣେ କନସଲ୍ଟାଣ୍ଟ। ତାଙ୍କ କାମ ହେଉଛି ସମସ୍ୟାର ସମାଧାନ ବିକ୍ରି କରିବା। ଆଚ୍ଛା। ଗୋଟେ ମିଟିଂରେ ଜଣେ କ୍ଲାଏଣ୍ଟ କହୁଛନ୍ତି, ସବୁକିଛି ଠିକ୍ ଅଛି, ଲାଭ ବି ହେଉଛି, ତଥାପି କିଛି ଗୋଟେ ଭାରି ଲାଗୁଛି। ପୁଣି ସେଇ କଥା, ବାହାରକୁ ସବୁ ଠିକ୍, କିନ୍ତୁ ଭିତରେ ସେହି ଅଜଣା ବୋଝ। ହଁ, ଆଉ ଜଣେ କନସଲ୍ଟାଣ୍ଟ ହିସାବରେ ମୀରାଙ୍କୁ ତୁରନ୍ତ କିଛି ସମାଧାନ ଦେବା କଥା, କିନ୍ତୁ ସେ ଅଟକିଗଲେ। ନିଜ ପ୍ରେଜେଣ୍ଟେସନ ଦେଖାଇବା ବଦଳରେ ସେ ଗୋଟେ ସରଳ ପ୍ରଶ୍ନ ପଚାରିଲେ। କ'ଣ? ସେ ପଚାରିଲେ, ଏହି ମୁହୂର୍ତ୍ତରେ, ଏଇଠି ଆମ ଭିତରେ କିଛି ସମସ୍ୟା ଅଛି କି? ଓଃ, ଏହି ପ୍ରଶ୍ନଟି ଛୋଟ କିନ୍ତୁ ବହୁତ ଶକ୍ତିଶାଳୀ, କାରଣ ଏହା ସିଧା ବର୍ତ୍ତମାନ ମୁହୂର୍ତ୍ତକୁ ନେଇ ଆସୁଛି। ଠିକ୍। ଆମର ଅଧିକାଂଶ ଭାରିପଣ କାଲି କ'ଣ ହବ ବା ଗତକାଲି କାହିଁକି ଏମିତି ହେଲା ଭଳି ଚିନ୍ତାରୁ ଆସେ। ଏକଦମ। ତ କ୍ଲାଏଣ୍ଟ ଜଣକ କିଛି ସମୟ ଚୁପ୍ ରହିଲେ, ତାପରେ ଧୀରେ କହିଲେ, ନା, ଏବେ ତ ନାହିଁ। ଆଚ୍ଛା। ସେଦିନ କୌଣସି ସମାଧାନ ବିକ୍ରି ହେଲା ନାହିଁ, କିନ୍ତୁ ମିଟିଂ ଶେଷରେ କ୍ଲାଏଣ୍ଟ ଜଣକ ବହୁତ ହାଲକା ଅନୁଭବ କଲେ। କାରଣ ସେହି ମୁହୂର୍ତ୍ତ ପାଇଁ ସମାଧାନ ଖୋଜିବାର ବ୍ୟବସାୟ ବନ୍ଦ ହୋଇଗଲା। କିନ୍ତୁ ଗୋଟେ ପ୍ରଶ୍ନ ଆସୁଛି, ଆମ କାମ ତ ସମସ୍ୟାର ସମାଧାନ କରିବା, ବିଶେଷ କରି ଅଫିସରେ। ଆମେ କେଉଁଠି ସୀମାରେଖା ଟାଣିବା? ବହୁତ ଭଲ ପ୍ରଶ୍ନ। ଦେଖନ୍ତୁ, ବାସ୍ତବ ସମସ୍ୟାର ସମାଧାନ ତ ନିଶ୍ଚୟ ଦରକାର, କିନ୍ତୁ ମୀରାଙ୍କ କାହାଣୀ ସେହି ଭାରିପଣ ବିଷୟରେ କହୁଛେ, ଯାହା ପ୍ରକୃତରେ ଏକ ସମସ୍ୟା ନୁହେଁ, ବରଂ ଏକ ଅନୁଭବ। ଗୋଟେ ଫିଲିଂ। ହଁ, ଆମେ ପ୍ରତିଟି ଅସହଜ ଅନୁଭବକୁ ଏକ ସମସ୍ୟା ଭାବି ତାକୁ ଠିକ୍ କରିବାକୁ ଲାଗିପଡ଼ୁ। ଏହି ସମାଧାନ ଖୋଜିବା ପ୍ରକ୍ରିୟାଟି ହିଁ ନିଜେ ଏକ ବୋଝ। ଆଚ୍ଛା। କିଛି ଜିନିଷକୁ କେବଳ ଦେଖିବା ହିଁ ଯଥେଷ୍ଟ, ତାକୁ ବଦଳାଇବା ଦରକାର ନାହିଁ। ତାହେଲେ ପ୍ରଥମେ ବସ୍ତୁ ଖୋଜିବା, ତାପରେ ବୌଦ୍ଧିକ ସମାଧାନ ଖୋଜିବା,
କିନ୍ତୁ ସବୁଠୁ କଷ୍ଟକର ଖୋଜାଟା ବୋଧେ ଆହୁରି ଭିତରେ ହୁଏ। ହଁ, ଆମ ଭାବନା ଭିତରେ। ଏହା ଆମକୁ ଅନିଲଙ୍କ ତୃତୀୟ କାହାଣୀକୁ ନେଇ ଆସୁଛି। ଅନିଲ ଡିନର ଟେବୁଲରେ ବସିଛନ୍ତି। ଘରେ ଶାନ୍ତି, ଖାଦ୍ୟ ବି ଭଲ, ତଥାପି ତାଙ୍କୁ ଭାରି ଲାଗୁଛି। ପୁଣି ସେହି ଅବସ୍ଥା, ବାହାର ପରିସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ। ତାଙ୍କ ପତ୍ନୀ ପଚାରୁଛନ୍ତି, କ'ଣ ହେଲା? କିନ୍ତୁ ଅନିଲଙ୍କ ପାଖରେ କିଛି ଉତ୍ତର ନାହିଁ। କ'ଣ ବା କହିବେ? ହଁ, ସେ ଚାମଚ ତଳେ ରଖି ନିଜ ଭିତରେ ଚୁପଚାପ ଗୋଟିଏ ପ୍ରଶ୍ନ ପଚାରୁଛନ୍ତି। ହଁ। ଏହି ମୁହୂର୍ତ୍ତରେ, ଏହି ଟେବୁଲରେ କ'ଣ କମ୍ ଅଛି? ବାଃ, ଏହା ମୀରାଙ୍କ ପ୍ରଶ୍ନର ଆଉ ଏକ ରୂପ, ଆହୁରି ବ୍ୟକ୍ତିଗତ। ମୀରା ପଚାରିଥିଲେ, କିଛି ସମସ୍ୟା ଅଛି କି? ଆଉ ଅନିଲ ପଚାରୁଛନ୍ତି, କ'ଣ କମ୍ ଅଛି? ହଁ, ଆମ ମନର ଅଭ୍ୟାସ ହେଉଛି ସବୁବେଳେ କ'ଣ ନାହିଁ ବା କ'ଣ କମ୍ ଅଛି ତାହା ହିଁ ଖୋଜିବା। ଯଦି ଏଇଟା ଥାନ୍ତା, ତେବେ ମୁଁ ଖୁସି ହୋଇଥାନ୍ତି। ଆଉ ଆଶ୍ଚର୍ଯ୍ୟର କଥା, ଯେତେବେଳେ ଅନିଲ ଏହି ପ୍ରଶ୍ନ ପଚାରିଲେ, କୌଣସି ଉତ୍ତର ଆସିଲାନି। ପ୍ରଶ୍ନଟି ମନ ଭିତରେ ହିଁ ମୁଲାଇଗଲା। କାରଣ ବୋଧହୁଏ କିଛି ବି କମ୍ ନଥିଲା। ଏକଦମ। ତାପରେ କୌଣସି ଅଭିଯୋଗ ନାହିଁ, ତୁଳନା ନାହିଁ, ସେଇ ଖାଦ୍ୟ, ସେଇ ଲୋକ, କିଛି ବଦଳିନି। କିନ୍ତୁ କିଛି ବଦଳିଗଲା। ହଁ, ଗୋଟିଏ ଜିନିଷ ବଦଳିଗଲା। ଅନିଲ ଖୁସି ମାଗିବା ବନ୍ଦ କରିଦେଲେ। ଆଉ ଯେତେବେଳେ ସେ ମାଗିବା ବନ୍ଦ କରିଦେଲେ, ସେ ଦେଖିଲେ ଯେ ତାହା ସେଠାରେ ଆଗରୁ ହିଁ ଥିଲା। ଏଇଟା ହିଁ ସାରା କଥା। ଯେତେବେଳେ ଖୋଜିବା ବନ୍ଦ ହେଇଗଲା, ଯାହା ଥିଲା ତାହାର ଉପସ୍ଥିତି ସ୍ପଷ୍ଟ ହୋଇଗଲା। ତାଙ୍କ ଧ୍ୟାନ ଅଭାବରୁ ହଟି ବର୍ତ୍ତମାନର ପୂର୍ଣ୍ଣତା ଉପରକୁ ଆସିଗଲା। ଏସବୁ ତ ବଡ଼ ବଡ଼ କଥା ହେଲା, କିଣିବା, ସମାଧାନ କରିବା, କିନ୍ତୁ ମୋତେ ଲାଗୁଛି ଏ ଖୋଜାଖୋଜି ଆହୁରି ଛୋଟ ସ୍ତରରେ ବି ଚାଲିଥାଏ। ପ୍ରତିଟି ଖାଲି ମୁହୂର୍ତ୍ତରେ। ହଁ, ଏଠି ରାହୁଲଙ୍କ ଶେଷ କାହାଣୀ ଆସୁଛି। ଗୋଟେ ଅଫିସ୍ ଲିଫ୍ଟ ଭିତରର ଦୃଶ୍ୟ, ସକାଳ ସମୟ। ସମସ୍ତେ ନିଜ ନିଜ ଫୋନ୍କୁ ଚାହିଁଛନ୍ତି। ଆଜିକାଲିର ଏକ ସାଧାରଣ ଚିତ୍ର। କେହି ଦୁଃଖୀ ନୁହନ୍ତି, କେହି ଖୁସି ବି ନୁହନ୍ତି, କେବଳ ଅପେକ୍ଷା କରୁଛନ୍ତି। ଆମେ ଖାଲି ସମୟକୁ ଏତେ ଡରୁ ଯେ ତାକୁ ସୂଚନା ବା ମନୋରଞ୍ଜନରେ ଭରିଦେବାକୁ ଚାହୁଁ। ଅପେକ୍ଷା କରିବାଟା ବି ଆମ ପାଇଁ କଷ୍ଟକର। ମୁଁ ତ ନିଜେ ଏମିତି କରେ। ଲିଫ୍ଟରେ ପଶିବା ମାତ୍ରେ ହିଁ ଫୋନ୍ ବାହାରି ପଡ଼େ। କିନ୍ତୁ ରାହୁଲ ସେଠି କିଛି ଅଲଗା କଲେ। କ'ଣ କଲେ? ସେ ନିଜ ଫୋନ୍ ପକେଟରେ ରଖିଦେଇ କେବଳ ଲିଫ୍ଟର କାନ୍ଥକୁ ଦେଖିଲେ। 10 ସେକେଣ୍ଡ, 20 ସେକେଣ୍ଡ। ମାନେ କିଛି ବି କଲେନି? କିଛି ବି ନୁହେଁ। ସେ ସେହି ମୁହୂର୍ତ୍ତରୁ କିଛି ବି ଆଶା କରୁନଥିଲେ। ଏହା ଏକ ସୂକ୍ଷ୍ମ କିନ୍ତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ। ସେ ସେହି ମୁହୂର୍ତ୍ତକୁ କେବଳ ହେବାକୁ ଦେଉଛନ୍ତି। ଆମେ ପ୍ରତିଟି ମୁହୂର୍ତ୍ତକୁ ପ୍ରଡକ୍ଟିଭ୍ ବା ଫଳପ୍ରଦ କରିବାକୁ ଚାହୁଁ। ଠିକ୍। ରାହୁଲ କିଛି ବି କରୁନାହାନ୍ତି। ଆଉ ଲିଫ୍ଟ ଖୋଲିବା ପରେ ରାହୁଲ ଯେତେବେଳେ ବାହାରକୁ ଆସିଲେ, ସେ ଅନୁଭବ କଲେ ଯେ ତାଙ୍କ କାନ୍ଧ ହାଲୁକା ଲାଗୁଛି ଆଉ ନିଶ୍ୱାସ ଗଭୀର ହୋଇଯାଇଛି। କିଛି ହାସଲ ନ କରିବି? ହଁ, କିଛି ମିଳିଲା ନାହିଁ। ତଥାପି କିଛି ଗୋଟେ ଠିକ୍ ଲାଗୁଥିଲା। ସେ ବୁଝିଲେ ଯେ ଯେତେବେଳେ ଆମେ ଗୋଟିଏ ମୁହୂର୍ତ୍ତରୁ କିଛି ମାଗିବା ବନ୍ଦ କରିଦେଉ, ସେତେବେଳେ ସେହି ମୁହୂର୍ତ୍ତଟି ନିଜେ ହିଁ ଏକ ଉପହାର ପରି ଲାଗେ। ଏହି କାହାଣୀଟି ବୋଧହୁଏ ସବୁଠୁ ଗଭୀର। ଏହା ଦର୍ଶାଉଛି ଯେ ଆରାମ ପାଇବା ପାଇଁ କିଛି ଯୋଡ଼ିବା ଦରକାର ନାହିଁ, ବରଂ ମୁହୂର୍ତ୍ତ ଉପରୁ ଆମର ଦାବି ହଟାଇ ଦେବା ହିଁ ଯଥେଷ୍ଟ। ତେବେ ଏହି 4ଟି କାହାଣୀକୁ ଯଦି ଆମେ ଏକାଠି ଦେଖିବା, ଗୋଟିଏ ସାଧାରଣ ସୂତ୍ର ସ୍ପଷ୍ଟ ଦେଖାଯାଉଛି। ରବି, ମୀରା, ଅନିଲ ଓ ରାହୁଲ, 4 ଜଣ ଯାକ କିଛି ପାଇକି ଶାନ୍ତି ପାଇନାହାନ୍ତି, ବରଂ କିଛି ଛାଡ଼ିଦେଇ ଶାନ୍ତି ପାଇଛନ୍ତି। ଆଉ ସେମାନେ ସମସ୍ତେ ଖୋଜିବା ବନ୍ଦ କରିଦେଲେ। ହଁ। କିନ୍ତୁ ସେମାନେ 4 ପ୍ରକାରର ଖୋଜିବା ବନ୍ଦ କଲେ। ରବି ବସ୍ତୁ ଖୋଜିବା ବନ୍ଦ କଲେ, ମୀରା ସମାଧାନ ଖୋଜିବା ବନ୍ଦ କଲେ, ଅନିଲ ଭାବନା ଭିତରେ କ'ଣ ନାହିଁ ବୋଲି ଖୋଜିବା ବନ୍ଦ କଲେ, ଆଉ ରାହୁଲ ପ୍ରତି ମୁହୂର୍ତ୍ତକୁ କିଛି ନା କିଛିରେ ଭରିଦେବାର ଖୋଜ ବନ୍ଦ କରିଦେଲେ। କିନ୍ତୁ ଏହା ଶୁଣିବାକୁ ଯେତିକି ସରଳ ଲାଗୁଛି, କରିବା ସେତିକି କଷ୍ଟକର ନୁହେଁ କି? ଆମକୁ ତ ପିଲାବେଳୁ କିଛି ନା କିଛି କରିବାକୁ ଶିଖାଯାଇଛି। ଏହା ସତ। କିନ୍ତୁ ଏହି କାହାଣୀଗୁଡ଼ିକ କୌଣସି ବଡ଼ ଜୀବନଶୈଳୀ ପରିବର୍ତ୍ତନର କଥା କହୁନାହାନ୍ତି। ଆଚ୍ଛା। ଦେଖନ୍ତୁ, ରାହୁଲ କେବଳ 30 ସେକେଣ୍ଡ ପାଇଁ କିଛି କଲେ ନାହିଁ। ଅନିଲ କେବଳ ଗୋଟିଏ ପ୍ରଶ୍ନ ପଚାରିଲେ। ଏଗୁଡ଼ିକ ଛୋଟ ଛୋଟ ମୁହୂର୍ତ୍ତ, ଯୋଉଠି ଖୋଜିବାକୁ ସାମୟିକ ଭାବେ ବନ୍ଦ କରାଯାଇପାରେ। ଏକଦମ। ଆଉ ଏହିସବୁ କାହାଣୀର ସାରାଂଶ ଶେଷରେ ସେହି ଗୋଟିଏ ଧାଡ଼ିରେ କହିହେବ। ଏକ ଭଲ ଅନୁଭବ କୌଣସି ପୁରସ୍କାର ନୁହେଁ। ଏହା ତାହା ହିଁ ଯାହା ଖୋଜିବା ବନ୍ଦ ହେଲେ ବଳକା ରହିଯାଏ। ବାସ୍, ଏହି ବାକ୍ୟଟି ହିଁ ଏହି ସମସ୍ତ ଆଲୋଚନାର ମୂଳ ବାର୍ତ୍ତା। ଶାନ୍ତି ବା ସୁଖ କୌଣସି କଠିନ ପରିଶ୍ରମର ଫଳ ନୁହେଁ, ଯାହାକୁ ଆମେ ହାସଲ କରିବା। ତାହେଲେ ଏହା ଆମର ସ୍ୱାଭାବିକ ଅବସ୍ଥା। ଆମର ଅନବରତ ଖୋଜାଖୋଜି ହିଁ ତାକୁ ଘୋଡ଼ାଇ ରଖିଥାଏ। ଯେମିତି ସୂର୍ଯ୍ୟ ସବୁବେଳେ ଆକାଶରେ ଥାଏ, କେବଳ ମେଘ ତାକୁ ଘୋଡ଼ାଇ ରଖେ। ଏଠାରେ ଖୋଜିବା ହିଁ ସେହି ମେଘ। ବହୁତ ସୁନ୍ଦର ଉପମା।
ତାହେଲେ ଆଲୋଚନା ଶେଷରେ ଗୋଟେ ଚିନ୍ତା କରିବାର ବିଷୟ ଛାଡ଼ି ଯାଉଛୁ। ଯଦି ଶାନ୍ତି ଖୋଜିବା ବନ୍ଦ କଲେ ମିଳେ, ତେବେ ନିଜ ଦିନଚର୍ଯ୍ୟାରେ ଏଭଳି କେଉଁ ଛୋଟ ଖୋଜା ଅଛି, ସେ ଫୋନରେ ହଉ, ଚିନ୍ତାରେ ହଉ, ଯାହାକୁ କିଛି ମୁହୂର୍ତ୍ତ ପାଇଁ, ହୁଏତ ମାତ୍ର 20 ସେକେଣ୍ଡ ପାଇଁ ଅଟକାଇ ଦିଆଯାଇପାରେ? ଏହା ଏକ ଉତ୍ତମ ପ୍ରଶ୍ନ। ଏହି କାହାଣୀଗୁଡ଼ିକ କୌଣସି ଉତ୍ତର ଦେଉନାହାନ୍ତି, ବରଂ ସଠିକ୍ ପ୍ରଶ୍ନ ପଚାରିବାକୁ ପ୍ରେରଣା ଦେଉଛନ୍ତି। ଆଉ ବୋଧହୁଏ କିଛି ପ୍ରଶ୍ନର ଉତ୍ତର ଖୋଜିବା ବନ୍ଦ କରିଦେଲେ ହିଁ ପ୍ରକୃତ ଉତ୍ତର ମିଳିଯାଏ।